କହି ମାହାଙ୍ଗା ମହାବଳ ମୁନୁ ପାଗଳ। ମଣିଷ କେତେବେଳେ ପଶୁ ହେଇପାରିବ ନାହିଁ, ମାହାଙ୍ଗା ମହାବଳ। କି ଦେଖୁନାହାନ୍ତି, ଓଡ଼ିଶାରେ 24 ବର୍ଷ ଶାସନ କରୁଥିବା ନବୀନ ପଟ୍ଟନାୟକ କ'ଣ ମୁନୁ ପାଗଳକୁ ଧନ୍ୟବାଦ ଦେଇଛି ଗୀତ ଲେଖାରେ? ସେ ଦେଇନାହାନ୍ତି। ସିଏ ଦେଇଛନ୍ତି ହ୍ୟୁମାନ ସାଗରକୁ ଆଉ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀକି ଦେଇଛନ୍ତି କଂଗ୍ରାଚୁଲେସନ୍, ଧନ୍ୟବାଦ ଦେଇଥିଲେ। ଆମେ ସେଥିରେ ବି ଖୁସି। କିନ୍ତୁ ଆମକୁ ବି ଆମ ଘରେ ବି ପଚାରିଲେ ଯେ ନବୀନ ବାବୁ ତାଙ୍କୁ ଦେଲେ, ଆମକୁ ତୁ ଲେଖିଥିଲୁ କ'ଣ ପାଇଁକି ତୋତେ ଧନ୍ୟବାଦ ଦେଲେନି? ସେଟା ଅଲଗା କଥା। କିନ୍ତୁ ପ୍ରକୃତରେ ନବୀନ ବାବୁ ଟିକେ ଖୋଜିବା ଦରକାର ଯେ ମୋ ନାଁରେ କିଏ ଏତେ ସୁନ୍ଦର କଥାଟି ଲେଖିପାରିଛି। ଅବଶୋଷର ନାହିଁ ଶେଷ, ମୁଁ ହୁଏ କି ସଫଳ ହୁଏ ଅସଫଳ, ମୁଁ ମୁନୁ ପାଗଳ। ମୁଁ କିଛି ସେଇଟା ଖାତିର କରେନି ଯେ ସଫଳ ଅସଫଳ, ସେଇଟା ଲୋକ କହିବେ। ଆପଣମାନେ ଜାଣିଛନ୍ତି ମୋଠୁ ଭଲ ଭାବରେ ଯେ ମୁନୁ ଭାଇର ଲେଖା କେମିତି ଆଉ ନବୀନ ପଟ୍ଟନାୟକକୁ ବି କେମିତି ଚେକ୍ ଦିଆହେଲା। ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ, ପ୍ରବାଦ ପୁରୁଷ ସୁରେନ୍ଦ୍ର ପଟ୍ଟନାୟକଙ୍କ ନାତି ହେଉଛି ମୁନୁ ପାଗଳ, ନଗସପୁର। ମହାପ୍ରଭୁଙ୍କ ଦୟାରୁ ସବୁ ଠିକ୍ଠାକ୍ ରହିଛି। ମୋ ନାଁ ହେଉଛି ସୁନୀଲ ମହାନ୍ତି, ଗ୍ଲାମର ଦୁନିଆ ନାଁ ହେଉଛି ମୁନୁ ପାଗଳ। ରାଜନୀତି କଥା ଯେଉଁ କହିଲେ, ମୋତେ ଛୁଆବେଳେ ମୋ ଜେଜେମା କହେ, ଟିକେ ବଦମାସ ହେଲେ କି ଇଏ କଲେ, ମୁନୁରେ ତୁ MLA ହେବୁ। ମୁଁ କହିଲି, ଆରେ କ'ଣ ସେ MLA? ମୁଁ ସେତେବେଳେ କିଛି ବୁଝିପାରୁନଥିଲି। ଏବେ କିନ୍ତୁ ମୁନୁ MLA, Munu latest artist, ମୋ ଘରେ ବୋର୍ଡ଼ ମରା ହେଇଛି। କିନ୍ତୁ ଆଉ ଗୋଟେ MLA ହେବାକୁ, ସିଏ ଯେଉଁ MLA ହେବାକୁ କହିଥିଲା, ସେଇଟା ହେଉଛି ମେମ୍ବର ଅଫ୍ ଲିଜିସ୍ଲେଟିଭ୍ ଆସେମ୍ବଲି। ଯେଉଁଦିନ ମହାପ୍ରଭୁ ଚାହିଁବେ, ମୁନୁ ସେଇଦିନ MLA ପାଇଁକି ଲଢ଼ିବ। ସବୁ ତାଙ୍କ ଇଚ୍ଛାରେ ହୁଏ। ଯେମିତି ମୁଁ ଗୀତରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ସେ ରାଜନୀତି ଗୀତ ହେଉ କି ଭଜନ ହେଉ କି ଆଧୁନିକ ହେଉ। 2019ରେ ମୋର ନବୀନ ନବୀନ ଲେଖା ଚହଳ କରିଥିଲା। 24ରେ ମୋର ଚହଳ କରିଛି ଆମ ମାହାଙ୍ଗା ସ୍ୱଚ୍ଛ ମାହାଙ୍ଗା। ପୁଣି 29ରେ ବି ଆଗକୁ ଯେଉଁ ନିର୍ବାଚନ ଆସିବ, ସେଥିରେ ବି ମୋ ଲେଖା ବି ପୁଣି ଥରେ ଚହଳ କରିବ। ସଙ୍ଗୀତ ଜଗତକୁ ଆସିବାର ଗୋଟେ କଷ୍ଟ ସବୁ ଜିନିଷରେ ଥାଏ। କିଏ କେଉଁଥିରେ କଷ୍ଟ କରନ୍ତି, କିଏ ପାଠ ପଢ଼ିବାରେ କେମିତି ଡକ୍ଟର ହେବେ, କେମିତି ଇଞ୍ଜିନିୟର ହେବେ, ସେମିତି ଆମେ ଗୋଟେ ସଙ୍ଗୀତକୁ ଭଲ ପାଇଗଲୁ। ବହୁତ କିଛି ଶିଖିବାକୁ ମିଳେ। ସଙ୍ଗୀତ ମଶାଣିକି ଯିବା ଯାଏଁକେ ସରିବ ନାହିଁ କି ଶିକ୍ଷାର ତା'ର ବି ଶେଷ ନାହିଁ। ସାହିତ୍ୟ ଗଣିତ ମିଶିଲେ ସୃଷ୍ଟି ହୁଏ ସଙ୍ଗୀତ। ମୋର ସ୍କୁଲରୁ ମୁଁ ଗୀତ ଗାଏ। ମୋର ଗୋଟେ ସାନ ଭାଇ ଅଛି ସୁନାକର ମହାନ୍ତି, ଆମେ ତା'ର ମୋର ଏକା କ୍ଲାସମେଟ୍, ବଡ଼ବାପାଙ୍କ ପୁଅ। ମୁଁ ଯେତେବେଳେ ଗୀତ ଗାଏ, ସିଏ ମୋତେ କହିବ, ହଁ ତୁ ଗାଏ ଗୀତଟା, ତୋତେ ଭଲ ଲାଗୁଛି ଗାଇଲେ। ତ ଆମେ ସେମିତି କିଛି ଇଏ ନାହିଁ। ତାପରେ ମୋ ସାନ ଭାଇ ବି ଜଣେ ତାବଲିଷ୍ଟ ଅନିଲ, ମୋ ବାପା ବି ଜଣେ ଯାତ୍ରା କଳାକାର, ତାରପୁର ଅପେରାରେ ଆଗେ ଥିଲେ। ମୋ ବାପା ହିରୋଇନ୍ କ୍ୟାରେକ୍ଟର କରୁଥିଲେ, ଶ୍ରୀଯୁକ୍ତ ମାୟାଧର ମହାନ୍ତି। ସଙ୍ଗୀତ ରାଜନୀତି ସବୁ ଜିନିଷ ପାର୍ଥକ୍ୟ ଥାଏ। ରାଜନୀତି ନ ଜାଣିଥିବା ଲୋକ, ଏଇଠି ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍, ଅନୁଭବ ମହାନ୍ତି MP ହେଲେ, ବର୍ଷାକୁ ଟିକେଟ୍ ମିଳିଯାଉଛି, ସିଦ୍ଧାନ୍ତ ମହାପାତ୍ରକୁ ଟିକେଟ୍ ମିଳିଯାଉଛି। ଯେଉଁମାନେ ଆକ୍ଚୁଆଲି ଦଳ ପାଇଁକି କାମ କରୁଛନ୍ତି, ଯେଉଁମାନଙ୍କର ରାଜନୀତି ବିଷୟରେ କିଞ୍ଚିତ ବି ଜ୍ଞାନ ଅଛି, ସେମାନଙ୍କୁ ଟିକେଟ୍ ମିଳେନି କି ସେମାନଙ୍କୁ ଏମିତିକି ଦେଖୁନାହାନ୍ତି, ଓଡ଼ିଶାରେ 24 ବର୍ଷ ଶାସନ କରୁଥିବା ନବୀନ ପଟ୍ଟନାୟକ କ'ଣ ମୁନୁ ପାଗଳକୁ ଧନ୍ୟବାଦ ଦେଇଛି ଗୀତ ଲେଖାରେ? ସେ ଦେଇନାହାନ୍ତି। ସିଏ ଦେଇଛନ୍ତି ହ୍ୟୁମାନ ସାଗରକୁ ଆଉ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀକି ଦେଇଛନ୍ତି କଂଗ୍ରାଚୁଲେସନ୍, ଧନ୍ୟବାଦ ଦେଇଥିଲେ। ଆମେ ସେଥିରେ ବି ଖୁସି। କିନ୍ତୁ ଆମକୁ ବି ଆମ ଘରେ ବି ପଚାରିଲେ ଯେ ନବୀନ ବାବୁ ତାଙ୍କୁ ଦେଲେ, ଆମକୁ ତୁ ଲେଖିଥିଲୁ କ'ଣ ପାଇଁକି ତୋତେ ଧନ୍ୟବାଦ ଦେଲେନି? ସେଟା ଅଲଗା କଥା। କିନ୍ତୁ ପ୍ରକୃତରେ ନବୀନ ବାବୁ ଟିକେ ଖୋଜିବା ଦରକାର ଯେ ମୋ ନାଁରେ କିଏ ଏତେ ସୁନ୍ଦର କଥାଟି ଲେଖିପାରିଛି। କିଛି ମନରେ ଅବଶୋଷର ନାହିଁ ଶେଷ, ମୁଁ ହୁଏ କି ସଫଳ ହୁଏ ଅସଫଳ, ମୁଁ ମୁନୁ ପାଗଳ। ମୁଁ କିଛି ସେଇଟା ଖାତିର କରେନି ଯେ ସଫଳ ଅସଫଳ, ସେଇଟା ଲୋକ କହିବେ। ଆପଣମାନେ ଜାଣିଛନ୍ତି ମୋଠୁ ଭଲ ଭାବରେ ଯେ ମୁନୁ ଭାଇର ଲେଖା କେମିତି ଆଉ ନବୀନ ପଟ୍ଟନାୟକକୁ ବି କେମିତି ଚେକ୍ ଦିଆହେଲା। ସ୍ୱର୍ଗତ ସୁରେନ୍ଦ୍ର ପଟ୍ଟନାୟକ, ପ୍ରବାଦ ପୁରୁଷ ସୁରେନ୍ଦ୍ର ପଟ୍ଟନାୟକଙ୍କ ନାତି ହେଉଛି ମୁନୁ ପାଗଳ, ନଗସପୁର। ସୋସିଆଲ ମିଡ଼ିଆ ଆସିଲା ପରେ ଲୋକ କିଞ୍ଚିତ ଜାଣୁଛନ୍ତି ଲେଖକ, ମ୍ୟୁଜିକ୍ ଡିରେକ୍ଟରଙ୍କୁ, ମ୍ୟୁଜିସିଆନ୍। ଗୀତ ଗୋଟେ ଆସିବା ପୂର୍ବରୁ ସବୁ ଜିନିଷରେ ଯେମିତି ସିଙ୍ଗର ହେଇଯାଆନ୍ତି କ୍ୟାପ୍ଟେନ୍, ସେମିତି। ଅନୁଭବ, ବାବୁସାନ, ଇଏ ଯେଉଁ ସବୁ ହିରୋ ହେଉଛନ୍ତି, ଏମାନେ ହେଉଛନ୍ତି କ୍ୟାପ୍ଟେନ୍। ତା ପାଇଁ ବି ଲେଖକ ଅଛନ୍ତି, ସଂଳାପ ଲେଖକ ମାନେ ଷ୍ଟୋରି ଯିଏ ଚିନ୍ତା କରୁଛନ୍ତି, ଡାଇରେକ୍ଟର, ଟେକ୍ନିସିଆନ୍, ସମସ୍ତଙ୍କୁ ନେଇକି ଭଗବାନ ଯାହାକୁ ଯେମିତି ଯେଉଁ ସ୍ତରରେ କାହାକୁ କେଉଁ ଶକ୍ତି ଦେଇଛନ୍ତି, କିଏ ଗାଇବ, କିଏ ଲେଖିବ, କିଏ ସ୍ୱର କରିବ, କିଏ ଜାଣୁ କି ନ ଜାଣୁ, ଜଣେ ଜାଣୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆଗକୁ ମୁନୁ ପାଗଳର ବହୁତ ସୁନ୍ଦର ସୁନ୍ଦର ଗୀତ ଆସିବ ଆପଣମାନଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଗୁରୁଜନମାନଙ୍କ ଆଶୀର୍ବାଦରୁ। ଆରତି ଟିଭି, ବସୁଧା ଖବରକୁ ମୁଁ ବହୁତ ଧନ୍ୟବାଦ ଦେଉଛି, ଯେହେତୁ ମୋତେ ତାଙ୍କ ସମୟ ବାହାର କରି ମୋତେ କିଛି ପ୍ରଶ୍ନ କରିଥିବାରୁ। ସତ କହି ମାହାଙ୍ଗା ମହାବଳ ମୁନୁ ପାଗଳ। ମଣିଷ କେତେବେଳେ ପଶୁ ହେଇପାରିବ ନାହିଁ। ମାହାଙ୍ଗା ମହାବଳ, ଏଇଟା ଗୋଟେ ଟ୍ୟାଗଲାଇନ୍ ଦିଆଯାଇଛି। ତା ବୋଲି ଆମେ ମହାବଳର ଅର୍ଥ କ'ଣ ଯେ ଆମେ ପ୍ରତ୍ୟେକ ଦିନ ମହାବଳ ନିଜକୁ ଭାବିଲେ ଆମେ ଗୋଟେ ଦିନର କାର୍ଯ୍ୟ କରିବାରେ ଆମକୁ ସ୍ପୃହା ମିଳେ। ଆଉ ତା ବୋଲିକି ଯଦି ସତ କହିକି, ମିଛ କହିଲେ ଶୃଗାଳ, ସତ କହିଲେ ମହାବଳ। ଆମ ନିର୍ବାଚନ ମଣ୍ଡଳୀ ମାହାଙ୍ଗା, ଆମେ ନିଶ୍ଚନ୍ତ କୋଇଲି ବ୍ଲକରେ ମୁଁ ରୁହେ। ତ ସେଥିପାଇଁ କି ମୋର ଗୋଟେ ଟ୍ୟାଗଲାଇନ୍ ଚାଲିଛି, ସତ କହି ମୁନୁ ମାହାଙ୍ଗା ମହାବଳ। ରାଜନୀତିରେ ମୁଁ ଏପର୍ଯ୍ୟନ୍ତ କୌଣସି ମୋର ନାହିଁ ଦଳ କି ନାହିଁ ଅର୍ଥବଳ କି ମୁଁ କେୟାର କରେନି କିଏ କେଉଁ ବାଳ, ମୁନୁ ପାଗଳ। କାରଣ ମଣିଷ ମଲାବେଳେ, ମୋ ବାପା ମରିଗଲେ ମୋତେ ଯିଏ ପଚାରିବ ମୁନୁ ବାପାକୁ କ'ଣ ଦେଲୁ, ମୁଁ କହିବି ବାଳ ଟିକେ ଦେଲି, ନଣ୍ଡା ହେଇଯାଆନ୍ତି। ପ୍ରତ୍ୟେକ ମଣିଷ ମରିଲେ ସେ ମୋ ବାଳ ଏଇ କଥାଟି ନେଇକି ଯାଏ ପୃଥିବୀରୁ। ତ ଆମେ ମୂଲ୍ୟହୀନ, ଆମର କିଛି ନାହିଁ। ସବୁ ସେ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଏଠି ରାଜା। ସିଏ ଯେଉଁଦିନ ଚାହିଁବେ ସେଦିନ ମୁନୁ MLA ହେବ। ଆଉ ମୁନୁ ତ ଏମିତି ବି ଅଲରେଡ଼ି MLA, ମୋର ଘରେ ଲେଖା ହେଇଛି ମୁନୁ ଲାଟେଷ୍ଟ ଆର୍ଟିଷ୍ଟ।